ଏତେ ସବୁ କଥାର ପାଠ ଆପଣ କୋଉଠୁ ଶିଖିଲେ? ଗ୍ରହ ଗ୍ରହ ନକ୍ଷତ୍ରର ଅବସ୍ଥିତି ଆମ ଜ୍ୟୋତିଷ ଶାସ୍ତ୍ରର ମୂଳ ମନ୍ତ୍ର। ଯେତେବେଳେ ପୂର୍ଣ୍ଣମୀ ଦିନ ଚନ୍ଦ୍ର ପୃଥିବୀର ନିକଟତର ହୁଏ, ସେତେବେଳେ ପୃଥିବୀ ସମୁଦ୍ରରେ ଜୁଆର ଉଠେ। ଏକଥା ସତ୍ୟ। ତା ମାନେ ପୃଥିବୀ ଉପରେ ଚନ୍ଦ୍ରର ପ୍ରଭାବ ଅଛି। ସୂର୍ଯ୍ୟ ପରାଗ ଦିନ ଯେତେବେଳେ ଡାଇମଣ୍ଡ ରିଙ୍ଗ ତିଆରି ହୁଏ ସୂର୍ଯ୍ୟର, ସେତେବେଳେ ତାର ଆଲୋକ ଯାହା ଉପରେ ପଡେ, ସେତେବେଳେ ତାର ସ୍କିନ୍ ଉପରେ, ଚର୍ମ ଉପରେ ତାର ପ୍ରଭାବ ପଡେ ଏବଂ ସେତେବେଳେ ଯଦି ମାତୃଗର୍ଭରେ ଗୋଟେ ପିଲା ଥାଏ, ସେ ପିଲା ବିକଳାଙ୍ଗ ହିଁ ଜନ୍ମ ହୁଏ। ଏକଥା ସତ୍ୟ। ଯଦି ଏକଥା ସତ୍ୟ, ତା ମାନେ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶନି, ଶୁକ୍ର ଏମାନଙ୍କର ପିଲାମାନଙ୍କ ଉପରେ, ଜନ୍ମ ଜାତକ ଉପରେ ଗୋଟେ ବିରାଟ ବଡ ପ୍ରଭାବ ଅଛି। ସେଇ ଗ୍ରହମାନଙ୍କର ଅବସ୍ଥିତିକୁ ନେଇ ଆମେ ଜାତକ ବିଚାର କରୁ ଏବଂ ପିଲାଟି ଜନ୍ମ ହେଲା ପରେ ତାର ରାଶି କଣ ହବ, ତାର କର୍ମସଂସ୍ଥାନ କଣ ହବ, ସେ କଣ ପ୍ରଫେସନ କରିବ, ତାର ଆଚାର ବ୍ୟବହାର, ତାର ଜନ୍ମ ମୃତ୍ୟୁ, ଏ ଖବର ଆମେ ଜ୍ୟୋତିଷ ମାନେ, ଭବିଷ୍ୟ ବକ୍ତା ମାନେ ଆମେ ଆରାମରେ କହିପାରୁ।